ଅଣ୍ଟା ୟୁପିଏଲ୍ ଗ୍ରୁପ୍ର ଏକ ବିହନ କମ୍ପାନୀ ଅଟେ। ଏହା ଭାରତର ଏକ ବହୁରାଷ୍ଟ୍ରୀୟ କମ୍ପାନୀ ହେବା ସଙ୍ଗେ ସଙ୍ଗେ ବିଶ୍ୱର ପଞ୍ଚମ ସର୍ବବୃହତ ଆଗ୍ରୋକେମିକାଲ କମ୍ପାନୀ ଅଟେ। ଆଡ଼ଭାଣ୍ଟା ଏପରି ଏକ କମ୍ପାନୀ ଯାହାକି ସାରା ବିଶ୍ୱରେ ସୁପରିଚିତ ଏବଂ ଏହାର ଉଚ୍ଚକୋଟୀର ବିହନ ଆଧୁନିକ କୌଶଳ ଦ୍ୱାରା ଚାଷୀମାନଙ୍କୁ ସେବା କରେ। ଆଡ଼ଭାଣ୍ଟାର ବିହନ କମ୍ପାନୀ ବିଶ୍ୱର 66ରୁ ଉର୍ଦ୍ଧ୍ୱ ଦେଶରେ ଉପସ୍ଥିତ ରହିଛି। 18ଟି ଉପାୟ ବାୟୋଟେକ୍ ସେଣ୍ଟର ମଧ୍ୟ ଅଛି। ଆଡ଼ଭାଣ୍ଟା ଚାଷୀମାନଙ୍କର ଖୁସିର ଭାଗିଦାର ଅଟେ। ଚାଷୀଙ୍କ ଆବଶ୍ୟକତାକୁ ବୁଝେ, ଯେପରି ଚାଷୀମାନଙ୍କର ସିଦ୍ଧାନ୍ତକୁ ମୂଲ୍ୟ ଦେଇ କାମ କରେ। ଆଡ଼ଭାଣ୍ଟା ବିହନ ଧାନ, ମକା, ସୂର୍ଯ୍ୟମୁଖୀ, ବାଜରା, ସୋରିଷ ଏସବୁ ବିହନ ଦ୍ୱାରା ସମସ୍ତ ଚାଷୀମାନଙ୍କୁ ବିଶ୍ୱାସରେ ଅନେକ ଦଶକରୁ ସେବାରତ। ଆଡ଼ଭାଣ୍ଟା ଭାରତର ହାଇବ୍ରିଡ୍ ଧାନ ପ୍ରୋଗ୍ରାମ ଚଳାଉଥିବା ସ୍ୱଳ୍ପ କେତୋଟି କମ୍ପାନୀ ଭିତରୁ ପ୍ରଥମ। ଆଡ଼ଭାଣ୍ଟା ହାଇବ୍ରିଡ୍ ଧାନ ଚାଷୀର ସମସ୍ତ ଆବଶ୍ୟକତାକୁ ସମ୍ବୋଧିତ କରେ, ଯେପରି ଶୀଘ୍ର ଅମଳ, ଉତ୍ପାଦନ, ମଧ୍ୟମ ଉତ୍ପାଦନ, ଆଳସ୍ୟ ଉତ୍ପାଦନ। ଆଡ଼ଭାଣ୍ଟା ଡେରି ଚାଷୀମାନଙ୍କୁ ପଶୁପାଳନର ସମାଧାନ ପ୍ରଦାନ କରିବା ପ୍ରୟାସ କରୁଛି। ଆଡ଼ଭାଣ୍ଟାର ବିହନ ଉତ୍ପାଦନ ପୋଷଣ ସମ୍ବନ୍ଧୀୟ ଲାଭ ସହିତ ଉଚ୍ଚକୋଟୀର ବାୟୋମାସ୍ ବି ଯୋଗାଇ ଦିଏ। ଆଡ଼ଭାଣ୍ଟା ଭାରତରେ ପନିପରିବାର ବିହନ ପ୍ରଦାନ କରୁଥିବା ପ୍ରମୁଖ କମ୍ପାନୀ। ଆଡ଼ଭାଣ୍ଟାର ଭେଣ୍ଡି ଏବଂ ମଟରର ବିହନ ଉତ୍ପାଦନରେ ପ୍ରମୁଖ ସ୍ଥାନରେ ଅଛନ୍ତି। ଆଡ଼ଭାଣ୍ଟାର ହାଇବ୍ରିଡ୍ ମକା ଭଲ ବିକ୍ରୟ ପ୍ରତିଶତ ଏବଂ ଅତ୍ୟାଧୁନିକ ଫସଲ ଅମଳ କରିବାରେ ସମର୍ଥ। ଆକର୍ଷଣୀୟ କମଳା ରଙ୍ଗର, ଯାହାପାଇଁ ବଜାରରେ ଭଲ ମୂଲ୍ୟ ମିଳେ। ଆଡ଼ଭାଣ୍ଟା ଭଲ ଉତ୍ପାଦନ ଦେଉଥିବା ହାଇବ୍ରିଡ୍ ମକା ବିକାଶରେ ସର୍ବପ୍ରଥମ। ଏହାର ବିଶେଷତ୍ୱ ହେଉଛି ଏହାର ଅଧିକ ବିକ୍ରୟ ପ୍ରତିଶତ, ଆକର୍ଷଣୀୟ ରଙ୍ଗ ଏବଂ ଓଜନଦାର ହେବା ସଙ୍ଗେ ସଙ୍ଗେ ଅଳ୍ପ ଜଳ ଏବଂ ରୋଗରେ ସହନଶୀଳତା ଅଧିକ। ମକା ଭାରତରେ 8.25 ମିଲିୟନ ହେକ୍ଟର ଜମିରେ ଉତ୍ପାଦନ ହୁଏ। ପ୍ରମୁଖ ଭାବରେ ଏହା ଏକ ଖରିଫ ଫସଲ, ତେଣୁ ସାରା ବର୍ଷରେ 85% ମକା ଚାଷ କରନ୍ତି। ମକା ଭାରତର ତୃତୀୟ ବୃହତ୍ତର ଶସ୍ୟ ଭାବେ ଉତ୍ପାଦନ ହୁଏ। ଅନ୍ୟ ଫସଲ ଅପେକ୍ଷା ମକା ଭଲ ଲାଭ ଦେଉଥିବାରୁ ଚାଷୀମାନେ ମକା ଚାଷ ପାଇଁ ଆଗଉଛନ୍ତି। ମକା ବିଭିନ୍ନ ଋତୁ ଏବଂ ଅନ୍ୟ ଅନ୍ୟ ସ୍ଥାନରେ ବି ଉତ୍ପାଦନ ହୋଇପାରିବ।